ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, ଶୀତରାତିର ଭୂତ। ନାଲୁ ଓ ବୁଲୁ ଦୁଇ ସାଙ୍ଗ। ସେଦିନ ବିଦ୍ୟାଳୟର ବାର୍ଷିକ ଉତ୍ସବ ସରୁ ସରୁ ବହୁତ ଡେରି ହୋଇଯାଇଥିଲା। ଦୁଇ ସାଙ୍ଗ ଘରକୁ ଫେରୁଥାନ୍ତି। ଦୂର ଗାଁରେ ସେମାନଙ୍କ ଘର। ଶୀତ ରାତି, ଅନ୍ଧାରିଆ ରାସ୍ତା, ଚାରିଆଡେ ସୁନସାନ। ଲୋକବାକର ସୋର ଶବ୍ଦ ନାହିଁ। ଯାହା ଖାଲି ଦୂରରୁ ଗୋଟେ ଗାଡ଼ିର ଆଲୁଅ ଅଳ୍ପକେ ଦେଖାଯାଉଥାଏ। ହଠାତ୍ ଗୋଟିଏ ଦୃଶ୍ୟ ଦେଖି ନାଲୁ ଓ ବୁଲୁ ଚମକି ଉଠିଲେ। ଗାଡ଼ି ଆଲୁଅରେ ଶୂନ୍ୟରେ ଝଲସି ଉଠିଲା ଗୋଟିଏ ଲୋକର ବିରାଟ ଛାୟା। ଛାୟାଟି ଜୋରରେ ଦୌଡ଼ି ଆସି ଶୂନ୍ୟରେ ପୁଣି ମିଳାଇଗଲା। ଦି ସାଙ୍ଗ ଧରିନେଲେ ସେଇଟା ଗୋଟିଏ ଭୂତ। ସେମାନେ ବୁଢ଼ୀମାଙ୍କ ଠାରୁ ଶୁଣିଥିଲେ, ଅନ୍ଧାରିଆ ସୁନସାନ ରାସ୍ତାରେ କୁଆଡ଼େ ବେଳେ ବେଳେ ଏମିତି ବିଚିତ୍ର ମୁହଁମାନ ଦେଖାଯାଏ। ଏହାକୁ ଦେଖି ଲୋକମାନେ ଡରିମରି ଝାଡ଼ା ବାନ୍ତି, ମୂର୍ଚ୍ଛା, ଏପରିକି ମରିଯାଆନ୍ତି ମଧ୍ୟ। ଦୁଇ ସାଙ୍ଗ ବା ଆଉ କରନ୍ତେ କ'ଣ? ପ୍ରାଣ ବିକଳରେ ଦୌଡ଼ିଲେ। ଦୌଡ଼ି ଦୌଡ଼ି ଏକ ନିଶ୍ୱାସରେ ପହଞ୍ଚିଲେ ଗାଁରେ। ବାଟରେ ଦେଖାହେଲେ ତାଙ୍କ ଟିଉସନ ସାର୍। ସେ ନାଲୁ ଓ ବୁଲୁଙ୍କୁ ଏପରି ଅବସ୍ଥାରେ ଦେଖି କ'ଣ ହୋଇଛି ବୋଲି ପଚାରିଲେ। ନାଲୁ ଓ ବୁଲୁ ଧଇଁସଇଁ ହୋଇ ବାଟରେ ଦେଖିଥିବା ଭୂତ କଥା କହିଲେ। ଟିଉସନ ସାର୍ କହିଲେ, "ନାଇଁରେ ବୋକା, ସେଇଟା ଭୂତ ନୁହେଁ, ଏକ ଛାୟା। ବିଜ୍ଞାନରେ ପଢିଥିବ, ଆଲୋକର ଗତିପଥରେ କୌଣସି ଅସ୍ୱଚ୍ଛ ବସ୍ତୁ ରହିଲେ ତାର ଛାଇ ପର୍ଦ୍ଦା ଉପରେ ସୃଷ୍ଟି ହୁଏ। ପଢିଛ କି ନାଇଁ?" ନାଲୁ ଓ ବୁଲୁ ମୁଣ୍ଡ ଟୁଙ୍ଗାରି ହଁ ମାରିଲେ। ଟିଉସନ ସାର୍ କହି ଚାଲିଲେ, ଶୀତଦିନେ କୁହୁଡ଼ି ସାଙ୍ଗକୁ ପବନରେ ବହୁତ ଧୂଳିକଣା ଉଡୁଥାଏ। ଏହା ହିଁ ଛାୟା ସୃଷ୍ଟି କରିବାର ମୁଖ୍ୟ କାରଣ। ଦୂରରୁ ଆସୁଥିବା କୌଣସି ଗାଡ଼ି ଆଗରେ ଲୋକଟିଏ ଯାଉଥିଲେ ଗାଡ଼ିର ହେଡଲାଇଟ୍ ଆଲୁଅରେ ଲୋକର ଛାୟା ସୃଷ୍ଟି ହୁଏ। ଏହି ଛାଇ ବହୁ ଦୂର ଗତି କରି ବର୍ଦ୍ଧିତ ଆକାରରେ ପବନର ଧୂଳିକଣା ଓ କୁହୁଡ଼ି କଣିକା ଉପରେ ପଡ଼େ। ଅବଶ୍ୟ ଏହି ଛାଇ ସାଧାରଣ ଛାଇଠାରୁ ଯଥେଷ୍ଟ ଫିକା ହୋଇଥାଏ। ଆଉ ଏହା ହିଁ ଭୂତର ଭ୍ରମ ସୃଷ୍ଟି କରେ। ନାଲୁ ଓ ବୁଲୁ ଏଥର ସବୁ ବୁଝିପାରିଲେ। ନିଜର ଭୟରୁ ମୁକ୍ତି ହୋଇ ହସ ଖୁସିରେ ଘରକୁ ଗଲେ।